गुड़े जंगल रे गुड़े बढ़ेटे जलाशयटे थिला ଆଉ ସେ ଜଙ୍ଗଲର ଜୀବଜନ୍ତୁ ମାନେ ସେ ଜଳାଶୟକେ ପାନ୍ ପିଇ ଯିବାର୍ ଲାଗି ଡରୁଥିଲେ। କାଁଥିର୍ ଲାଗି ବୋଲେ ଯିଏ ବି ପାନ୍ ପିଇ ଯାଉଥିଲା ସେ ଆଉ ନା ଘୋଚୁଥାଏ। ସେ ଜଳାଶୟରେ କାଣା ଗୋଟେ ଥିଲା ଯେ ଜୀବଜନ୍ତୁମାନଙ୍କୁ ମାରିକରି ଖାଇ ନଥିଲା। ସେଥିଲାଗି ବୋଲି ସେ ଜଙ୍ଗଲର ରାଜା ସେ ଜଳାଶୟକେ ହତ୍ୟାକାରୀ ଜଳାଶୟ ବୋଲିକରି ଘୋଷଣା କରିଥିଲା ଆଉ କେନ୍ସି ଜୀବଜନ୍ତୁମାନଙ୍କୁ ଯିବାର୍ ଲାଗି ବାରଣ କରିଥିଲା। ଏନ୍ତା ଅନେକ ଦିନ ବିତିଗଲା। ସେ ଜଙ୍ଗଲକେ ନୂଆ କରି ଗୋଟେ ମାଙ୍କଡ଼ଟିଏ ଦିନେ ଆସିଲା। ସେ ଆସୁଥାଏ ଆଉ ବାଟେ ଗୋଟେ ବିଲୁଆଟାକେ ଭେଟିଲା। ଆଉ ବିଲୁଆକେ ପଚାରିଲା ଯେ ବିଲୁଆ ଭାଇ ମୁଇଁ ତୁମର ଏଇ ଜଙ୍ଗଲକେ ନୂଆ କରି ଆସିଛେଁ, ମୁଇଁ ଇନୁ ରହିପାରମି କେଁ ବୋଇଲା। ବିଲୁଆ କହିଲା ହଁ ଭାଇ ବଢ଼ିଆ କଥା, ଭଲ୍ କହିଛ ଆଇଛ, ଜଙ୍ଗଲରେ ଆରାମସେ ରହ, ଖାଅ ପିଅ ଆଉ ଯେନ୍ ହଉ ଗଛଟାକେ ଦେଖିକରି ରହିଯାଅ ବୋଇଲା। ମାଙ୍କଡ଼ ଠିକ୍ ଅଛେ ବୋଇଲା। ଗୋଟେ ବଢ଼େଇଟେ ବଡ଼ ଗଛଟେ ଦେଖିକରି ସେ ବଡ଼ ଗଛରେ ରହିବାର୍ ଲାଗି ଲାଗଲା। ଦିନେ ସନ୍ଧ୍ୟାରେ ସେ ମାଙ୍କଡ଼ଟା ସେ ଜଳାଶୟକେ ପାନ୍ ପିଇ ଯିବାର୍ ଲାଗି ବାହାରିଲା। ଠିକ୍ ଯେନ୍ତା ପାନ୍ ପିଇମି ବୋଇଲା କି ସେ ପୋଖରୀ ଭିତରୁ ସେ ଜଳାଶୟ ଭିତରୁ ଗୋଟେ କୁମ୍ଭୀରଟେ ମାଡ଼ି ଆସିଲା। ସେଟା ଦେଖିକିରି ସେ ମାଙ୍କଡ଼ଟା ଦୌଡ଼ି ପଲେଇ ଗଲା ସେ ଗଛ ଉପରକେ। ଆଉ ଆର ଦିନ ସେ ବିଲୁଆକେ କହିଲା ଯେ ଏନ୍ତା ସେନ୍ତା ଘଟଣାଟେ ହେଇଛି ଆଉ ତୁମେ ସେ ବାବଦରେ ମୋତେ କେନ୍ତା ନା କହିଲ ବୋଇଲା। ବିଲୁଆଟା ହସିଦେଲା। ସେ କଥା ଶୁଣିକରି ବାକି ଜୀବଜନ୍ତୁମାନେ ଗଲେ ପାସ୍କେ ଆସିଲେ। ସେମାନଙ୍କୁ କହିଲା ଯେ ସେ ଜଳାଶୟରେ କୁମ୍ଭୀରଟେ ଅଛେ ବୋଇଲେ। ବାକି ଜୀବଜନ୍ତୁମାନେ ସେଟା ବିଶ୍ୱାସ ନ କଲେ। ଯେଉଁ ଯିମା ରାଜାକେ କହେମା ବୋଇଲେ। ସବୁ ଜୀବଜନ୍ତୁମାନେ ରାଜା ନିକେ ଗଲେ। ସିଂହ ରାଜା କହିଲା ଯେ ଏଇଟା ପ୍ରମାଣ ଦେଇପାରିବୁ କା ତୁଇ, ଚାଲ ଦେଖାବୁ ବୋଇଲା। ଠିକ୍ ଅଛେ ବୋଇଲା ପତି ମାଙ୍କଡ଼। ସେ ମାଙ୍କଡ଼ ବୋଇଲା କିନ୍ତୁ ସମସ୍ତେ ଲୁକି କରି ଥିବ, ମୁଇଁ ପାଣି ଭିତରକେ ଯିମି ଆଉ ସେ କୁମ୍ଭୀରଟାକେ ସମସ୍ତେ ଦେଖ୍ବ ବୋଇଲା। ଠିକ୍ ଅଛେ ବୋଇଲେ ସମସ୍ତେ ଗଛ ଡାଲରେ ଲୁକି ଗଲେ। ଆଉ ମାଙ୍କଡ଼ଟା ଧୀରେ ଧୀରେ ସେ ପାଣିକେ ଗଲା କି ସେ କୁମ୍ଭୀରଟା ବାହାରିଲା। ମୋଟାକେ ବାହାରିଲା କି ଦେଖିନେଲା ଯେ ହାତୀ ଶୁଣ୍ଢଟା ଦିଶୁଛେ। କୁମ୍ଭୀରଟା ଜାଣି ପକାଲା ଯେ ବାକି ଜୀବଜନ୍ତୁମାନେ ସମସ୍ତେ ଆଇଛନ୍ ବୋଇଲା। ଆଉ କୁମ୍ଭୀରଟା ପଥର ହେଇକରି ତୁମ୍ପରି ରହିଗଲା ବୋଇଲା। ବାକି ଜୀବଜନ୍ତୁମାନେ କାଇଁ ଯେ ସେ କୁମ୍ଭୀର ବୋଇଲେ, ସେଟା ତ ପଥର ଗୋଟିଏ ବୋଇଲେ। ବୋଲେ ମାଙ୍କଡ଼ଟା ବୋଇଲା ଦେଖ ଇହାଦେ ପଥର ବି ଏନ୍ତା କଥା କହେବା ବୋଇଲା। ଆଉ କୁମ୍ଭୀରଟା ସେ ତାର ଚାଲାକି ନାଇଁ ବୁଝିପାରିକରି ହଁ ମୁଇଁ ଗୋଟେ ପଥର ମୁଇଁ ନେଲା। ସବୁ ଜୀବଜନ୍ତୁମାନେ ଶୁଣି ପକାଲେ ଆଉ ପଲାଲେ। ବାକି ଜୀବଜନ୍ତୁମାନେ ବି ଜାଣି ପକାଲେ ଯେ ଏଇଟା କୁମ୍ଭୀରଟେ ବୋଇଲେ। ତ କୁମ୍ଭୀରକେ କେନ୍ତା କରି ଜଳାଶୟନ ଅଲଗାମା ବୋଲି ସମସ୍ତେ ଚିନ୍ତା କଲେ। ମାଙ୍କଡ଼ କହିଲା ତାର ବୁଦ୍ଧି ମୁଇଁ ଜାଣିଛେଁ ବୋଇଲା। ଆଉ ମୋତେ ବଡ଼ ଲମ୍ବା ରସି ଦରକାର, ଲମ୍ବା ରସି ଦିଅ ବୋଇଲା। ତାହାକେ ଲମ୍ବା ରସି ଆଣିକି ଦେଲେ। ଆଉ ସେ ରସି ସେ ଗଛେ ବାନ୍ଧିକରି ଫାସ୍ କରି ସେ ପାଣି ପକାଲା। ଆଉ ସେ ପାଣିରେ ଖଲଖାଲ ଆବାଜ କଲା କି କୁମ୍ଭୀର ଆସିକରି ସେ ଫାସେ ଲାଗିଗଲା। ଫାସେ ଯେନ୍ତା ଲାଗିଗଲା କୁମ୍ଭୀରକେ ସବୁ ହାତୀ ରସି ମିଶିକରି ଆଣିଗଲା ଆଉ ନେଇକରି ଗୋଟେ ବଡ଼ ନଦୀରେ ଛାଡ଼ିଦେଲା। ଯେ ତୁଇ ଆଉ ସେ ଜଳାଶୟକେ ଯିବୁ ବୋଲେ ତୋତେ ସବୁ ଜୀବଜନ୍ତୁ ମିଶିକରି ମାରିଦେବେ ବୋଇଲା। ଆଉ ସେ କୁମ୍ଭୀର ସେ ନଦୀ ରହିଲା। ସବୁ ଜୀବଜନ୍ତୁମାନେ ଆରାମରେ ଅଚିନ୍ତାରେ ସେ ଜଳାଶୟନ ଗାଧେଲେ ପାଧେଲେ, ଖାଇଲେ ପିଇଲେ ଆଉ ଅଚିନ୍ତା ରହିଲେ।